ପହଞ୍ଚିଛୁ କଣି ଗ୍ରାମରେ। ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି। ଆମ ବିଦ୍ୟାଳୟର ଗୌରବ, ଏ ବର୍ଷର, ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ରେଜଲ୍ଟ ଆସନ୍ତା ଗତ ରବିବାର ଦିନ ବାହାରିଥିଲା ଏବଂ ଆମ ବିଦ୍ୟାଳୟ ତରଫରୁ ଅର୍ପିତା ସାମଲ 540 ନମ୍ବର ରଖିଛି ଏବଂ ଆମ ବିଦ୍ୟାଳୟର ଗୌରବ ଆଣି ପହଞ୍ଚିଛି। ତେଣୁ ଆମ ବିଦ୍ୟାଳୟ ତରଫରୁ ଆମେ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ତାର ଭବିଷ୍ୟତର ଉତ୍ତରୋତ୍ତର କାମନା କରୁଛୁ। ଆଚ୍ଛା ଅର୍ପିତା, ଆମର ଗୋଟେ ପ୍ରଶ୍ନ। ଏଇ ଯେଉଁ 540 ନମ୍ବର ରହିଲା, ଏ1 ପାଇଲ, ଆମ ବିଦ୍ୟାଳୟ ପାଇଁ ଗୌରବ, ଆମ ଜିଲ୍ଲା ପାଇଁ ବି ଗୌରବ। ଏଇ ଯେଉଁ ଆକ୍ଚୁଆଲି ୟା ଦେହରେ କେତେ ସନ୍ତୁଷ୍ଟ ତୁମେ ଅଛ? ମୁଁ ତ ବହୁତ ଆଶା କରିଥିଲି 94, 95% ରହିବ ବୋଲି। କିନ୍ତୁ ଯେହେତୁ 90% ଅଛି, ତଥାପି ମୁଁ ଖୁସି ଅଛି। ଆଚ୍ଛା, ଏଇ ଯେଉଁ ସଫଳତା ପାଇଁ ତୁମେ କାହାକୁ ଶ୍ରେୟ ଦେବ? ଏଥିପାଇଁ ମୁଁ ମୋ ବାପା ମା ଆଉ ମୋ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀକୁ ମୁଁ ଶ୍ରେୟ ଦେବି। ଆଚ୍ଛା, ଭବିଷ୍ୟତରେ କ'ଣ କରିବା ପାଇଁ ଲକ୍ଷ୍ୟ ଅଛି? ମୁଁ ଭବିଷ୍ୟତରେ ସମାଜ ସେବା କରିବି। ସେଥିପାଇଁ ମୁଁ ଭାବୁଛି ମୁଁ ଡକ୍ଟର ହେବି। ଆଚ୍ଛା, ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତୁମ ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ତୁମେ ଯେଉଁ ଲକ୍ଷ୍ୟ ରଖିଛ, ତୁମେ ତୁମର ଚଲାପଥ କୁସୁମିତ ହେଉ, ଲକ୍ଷ୍ୟସ୍ଥଳରେ ପହଞ୍ଚ। ଏତିକି ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ କାମନା। ଧନ୍ୟବାଦ।